ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଥିବେ କେତେ ନିନ୍ଦନୀୟ ଘଟଣା ଘଟିଛି। ଜଣେ ପୋଲିସ ଅଫିସର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳି ମାରିବା ଘଟଣା ଏକ ନିନ୍ଦନୀୟ ଘଟଣା। କାହିଁକି ନା ଜଣେ ରକ୍ଷକ ହେଇ ଆଜି ଭକ୍ଷକ ସାଜି, ଜଣେ ଏଡ଼େ ବଡ଼ ମନ୍ତ୍ରୀ ଯଦି ସୁରକ୍ଷିତ ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆମ ନବ ଦାସ ଯଦି ସୁରକ୍ଷିତ ନୁହନ୍ତି ସମାଜରେ, ତାହେଲେ ସାଧାରଣ ଲୋକେ କିପରି ସୁରକ୍ଷିତ ରହିବେ? ତ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ସମସ୍ତଙ୍କ ମନ ଭିତରେ ଭୟ ବାତାବରଣ ସୃଷ୍ଟି ହୋଇଛି। କାହିଁକି ନା ଜଣେ ମନ୍ତ୍ରୀଙ୍କର ଏତେ ସିକ୍ୟୁରିଟି ରହି ମଧ୍ୟ ଜଣେ ପୋଲିସ ଅଫିସର ତାଙ୍କୁ ଗୁଳି କରିବା ତ କେତେ ଦୂର ଠିକ୍, ଆପଣମାନେ ନିଜେ ଜାଣିପାରୁଥିବେ ଆମର ଶାସନ ବ୍ୟବସ୍ଥା କେମିତି ଅଛି। ଯଦି ଆମ ଶାସନ ବ୍ୟବସ୍ଥାରେ ଜଣେ ପ୍ରଶାସନିକ ଅଧିକାରୀ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାରିବା, ଏହା ନିତ୍ୟାନ୍ତ ନିନ୍ଦନୀୟ ଘଟଣା। ଯଦି ବିକୃତ ମନା ପୋଲିସ ଅଫିସର ରହିବେ, ତାହେଲେ ସାଧାରଣ ଲୋକେ ଏମିତି ହଇରାଣ ହେବେ। କାହିଁକିନା ମନ୍ତ୍ରୀ ଯଦି ଏଠି ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଲୋକେ କିପରି ସୁରକ୍ଷିତ ହେବେ? ଆପଣଙ୍କର ମତାମତ ନିଶ୍ଚିତ